ଛଅମାଣ ଆଠ ଗୁଣ୍ଠ ବ୍ୟାସକବି ଫକୀର ମୋହନଙ୍କ କାଳଜୟୀ ଉପନ୍ୟାସ 1897 ମସିହାରେ ପ୍ରକାଶିତ ହୋଇ ଓଡ଼ିଆ ଭାଷାକୁ ଏକ ନବଦିଗନ୍ତର ସନ୍ଧାନ ଦେଇଥିଲା। ନିଜ ସୃଜନ ମାଧ୍ୟମରେ ଫକୀର ମୋହନ ଓଡ଼ିଆ ସାହିତ୍ୟକୁ କରିଥିଲେ ସମୃଦ୍ଧ। ବହୁ ଆଉ ମୁହଁ ଟେକିବ କ'ଣ, ତାଙ୍କର ଚରିତ୍ର ଚିତ୍ରଣ, ଭାଷା ଓ ବର୍ଣ୍ଣନା ଶୈଳୀ ଥିଲା ଅନନ୍ୟ। ଉପନ୍ୟାସ ଛଅ ମାଣ ଆଠ ଗୁଣ୍ଠର ଚରିତ୍ରମାନେ ବି କାଳଜୟୀ। ସୁନାର ଚଢ଼ଉ ହାରଟା ଦେଖି ମଙ୍ଗରାଜ, ଚମ୍ପା, ସାନ୍ତାଣୀ, ସାରିଆ, ଭଗିଆ, ଗୋବିନ୍ଦା, ଏସବୁ ଚରିତ୍ର 100 ବର୍ଷ ପରେ ବି ଆଜି ଜୀବିତ। ଇଏ ହେଲା ଗୋବିନ୍ଦପୁର ଗାଁ, ଅର୍ଥାତ୍ ରାମଚନ୍ଦ୍ର ମଙ୍ଗରାଜଙ୍କ ଗାଁ। ଏଇଟା ତାଙ୍କ ଘର ଅଗଣା, ଆଉ ଏ ଚଉରା ସାନ୍ତାଣୀଙ୍କ ଦୁଃଖ ଆଉ ମଙ୍ଗରାଜଙ୍କ ଅତ୍ୟାଚାରର ମୁଖ ସାକ୍ଷୀ। ସାନ୍ତାଣୀଙ୍କ ନିଜସ୍ୱ ମଧ୍ୟରେ ଚଉରାଟି ମୁଖ୍ୟ, ବୃନ୍ଦାବତୀ ପୂଜା ତାଙ୍କ ଜୀବନର ବ୍ରତ। ଶାଳଗ୍ରାମର ଶୋଇବା ବସିବା ପରି ସାନ୍ତାଣୀଙ୍କ ହସଖାନ୍ଦ କେହି ଜାଣିପାରନ୍ତି ନାହିଁ। ତାଙ୍କୁ ଯିଏ ମାନିଲା ଭଲ, ଯିଏ ନ ମାନିଲା ସିଏ ମଧ୍ୟ ଭଲ। ପାଞ୍ଚଟା କଥା ଯୋଡ଼ି ରଙ୍ଗ ଭଙ୍ଗ କରି କହିବା ଶକ୍ତି ତାଙ୍କର ନଥିଲା। ଆସନ୍ତୁ ଭେଟିବା ଫକୀର ମୋହନଙ୍କ ଏ କାଳଜୟୀ ଚରିତ୍ରମାନଙ୍କୁ। ଉଦୟେ ବ୍ରହ୍ମାଣ୍ୟ ରୂପ ମଧ୍ୟାହ୍ନେ ତୁ ମହେଶ୍ୱରଃ, ଅସ୍ତମାନ ସୂର୍ଯ୍ୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରଃ। ସୁତ କହନ୍ତି ସାବଧାନେ, ଶୁଣି ସକଳ ମୁନି ଜନେ, ଏମନ୍ତେ ନିଜର ଚେହରି ମିଳିଲେ ଶଙ୍ଖନାଦ କରି। ରୁହ ମଶା, ମୁଁ ଯାଉଛି। କଳରା ଧରି ପକେଇ ଯିବ। ଆରେ ଆରେ, ବାସି କୁଳି କୁଚା ପାଣିଟା ଦୁଆର ମୁହଁରେ ପକେଇଦେଲ। ମୁଁ ପରା ଏବେ ଚୁଚିଆ ବନା ଲଗେଇଥିଲି। ତମେ ଲଗେଇଥିଲ? କାଇଁ ଘରେ କଣ ପୋଇଲି ଚାକିରାଣୀ ସବୁ ମରିଗଲେଣି ନା କଣ? ତମେ କାଇଁ ସବୁ କାମ କରୁଛ? ଚଉରାମୂଳ ଆଉ ଘର ଅଗଣା ନିପା ପୋଛା କରିବା ତ ମୋର ନୀତିଦିନିଆ କାମ, ପୋଇଲି ଚାକିରାଣୀ କ'ଣ କରିବେ? ଶୁଣ, ଅସଲ କଥା ହଉଛି ତମେ ଭାରି ବଦମାସ ଲୋକ। ତମରି ମୁହଁ ପାଇଁକି ପୋଇଲି ଚାକିରାଣୀ ପୁରା ବେମୁରି ବା ଉଦବାର ଯିଏ ହଉଛନ୍ତି ସବୁ। ସେ ଚମ୍ପା ଉଠ ନେଇ ସାନ୍ତେ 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 ହଜୁର। ହଁ, ସାନ୍ତେ ଉଠିଲେଣି ଯାଉଛନ୍ତି। ଗୋବିନ୍ଦା, ପାଣ୍ଡିଆ, ଶଳା କାହାରି ସୋର ଶବ୍ଦ ଶୁଭୁ ନାହିଁ।
ଦିନ ଆସି ପହୁଡ଼ାଇଲାଣି, ଶଳାଙ୍କର ପହୁଡ଼ ଭାଙ୍ଗୁ ନେଇଯାଏ ପାଣ୍ଡିଆ ଯାଉଛି ସାନ୍ତ ଯାଉଛି ବାହୁଙ୍ଗି କୁଆଡ଼ଲା ବାହୁଙ୍ଗି କୁଆଡ଼ଲା ବାହୁଙ୍ଗି ବାହୁଙ୍ଗି ହଁ ଯାଉଛି ସାନ୍ତେ ଆରେ ଜୁଆଳି କାନ୍ଥ ଧରି କୁଆଡ଼େ ଯାଉଛୁ ମହିଦେବକୁ ଯିବୁ ହଁ ଆରେ ଆର ପଟକ କାହିଁ ମ ଭୁଲ ହେଇଗଲା ବାହୁଙ୍ଗିଟା ଆଣୁ ଆଣୁ ଏଇଟାକୁ ନେଇ ଆଇଲେ ଜୁହାର ସାନ୍ତେ ସାନ୍ତେ ଜୁହାର ରହ ରହ ବଢି ପାଣି ଭଳିଆ ମାଡ଼ିଆ ଆସନା ତୁ ଶଳାଟି ସକାଳ ପରୁ ଭେରେଣ୍ଡା ଭଳିଆ କେ ରଡ଼ି ଛାଡ଼ୁ ସାନ୍ତେ ଏଗୁଡ଼ା କିଏ କିଏ ମୋ ସାନ୍ତେ ଇଏ ରତନପୁରିଆ ପାଣ ବାଘ ସିଂହର ଖାସ ଲୋକ ଏମିତି ଫସେଇଛି ଯେ ଇଏ ଶଳେ ପରା ସବୁ ଏକାଠି କଥାବାର୍ତ୍ତା ହେଇକି କାଲି ରାତିରେ ଚୋରି କରିବା ପାଇଁ ସିନ୍ଧି କରୁଥିଲେ ଆରେ ସିନ୍ଧି କରୁଥିଲେ ସାନ୍ତେ କା ଘର ମୋ ଆମ ତନ୍ତି ସାହି ରଗୁଆ ଫଗୁଆ ଘରେ ତନ୍ତି ଘରେ ବସି ଶଳା ଚୋରି କରୁଛନ୍ତି ଆରେ ତନ୍ତି ଘରେ କଣଟା ଚୋରି କରିବେ ତନ୍ତ ଅରଟ କାଣ୍ଡିଆ ନାଇଁ ସାନ୍ତେ ସେମାନେ ନଟେଇ ଚୋରି କରିଥାନ୍ତେ ସାନ୍ତେ ଇଏ ଗଲାସନ ଫଗୁଆର ବାହାଘର ହେଇଛି ସିଏ ଯୌତୁକ ଫୌତୁକ ଆଣିଛି ତ ଇଏ ଶଳା ଲୋଭ ସମ୍ଭାଳି ପାରିନାହାନ୍ତି ଆଉ ସେଇଥିପାଇଁ ପଶି ଯାଇଛନ୍ତି ଆଉ ଆଚ୍ଛା ଆରେ ଶଳାଙ୍କୁ ପଣା ଶଳାକୁ ଥାନାକୁ ଶଳାକୁ ପଣା ଶଳା ସେ ଠେଙ୍ଗିଡ଼ି ଗୋପ ଖାଆନ୍ତୁ ଶଳା ସେ ସାନ୍ତେ ବିଚରାଙ୍କର କିଏ ଆଗକୁ ପଛକୁ ଅଛି କହିଲେ ଆପଣ ତାରିଲେ ତାରିବେ ଆପଣ ମାରିଲେ ମାରିବେ ଇଏ ଆପଣ ଟିକେ ଯାହା କିଛି କରନ୍ତୁ ସାନ୍ତେ ନାହିଁ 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 ତଳ ଛକର ଡିମାଣ୍ଡ ଜମି ତଳି ଅଭାବରୁ ଅରୁଆ ହେଇଗଲାଣି ଯଦି ଡେରି ହେଇଯାଏ ତାହେଲେ ଜମିର ଗତର ଛାଡ଼ିଯିବ ଆଜ୍ଞା ଆଜ୍ଞା ମୂଲିଆ ପଠେଇଛ ଆଜ୍ଞା ତାଙ୍କୁ ବଡ଼ି ଭୋରୁ ବିଲକୁ ପଠେଇ ଦେଇଛି ଆଜ୍ଞା ପଠେଇ ଦେଇଛ ଏଠି କାହିଁ ଛିଡ଼ା ହେଇଛ ଚାଲ ଆଜ୍ଞା ଜୁଆର ସାନ୍ତେ କିରେ ବାପା ଭଗବାନ ସକାଳୁ ସକାଳୁ କୁଆଡ଼େ ଧପାଲିଛ କିରେ ତନ୍ତ ବୁଣା କାମ ଛାଡ଼ିକି ରାତ୍ରି ଚର କାମ କଲଣି କି ଆରେ ଏବେ ଗୋଟା କିଏ ପରା ଯାଉଥିଲା କଣ ଘର ତରଫ ଲୋକ ତତେ ଖୋଜୁଥିଲା ନା କଣ ସାନ୍ତେ ତମ ଠାକୁ ଯାଉଥିଲି ମୋ ଠାକୁ କାଇଁ ତମେ ତ ଦେଢି କର ଜନେଇନ ବାପା ଏ ଚୌକିଆ ଗୋବର ହେଇପାରେ ଅଛି କାଉଟା ଗାଁର ସବୁ ଖବର ୟାକୁ ଜଣା ସାନ୍ତେ ଏଇଟା ମୋ ସାଇ କଥା କାହାର ତ କିଛି ହେଇନି କଥାଟାକୁ ଆଗକୁ ବଢ଼େଇକି ଲାଭ କ'ଣ ଆଚ୍ଛା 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 ତା ମାନେ ତମେ କହୁଛ ଯେ ଚୋରି ରାହାଜାନୀ ଜାନାକାରୀ ଏଗୁଡ଼ାକ ସବୁ ସାତ କୋଟି ହାତ କରିଦବା ନାଇଁ ସାନ୍ତେ ମୋ ହୁଣ୍ଡା ବୁଦ୍ଧିରେ ଯେତିକି କଥା ଗାଁ କଥାଟା ଗାଁରେ ମିଟିମାଟି ହେଇଗଲେ ଭଲ ତମ ହୁଣ୍ଡା ମୁଣ୍ଡରେ ଯଦି ଏତେ ବୁଦ୍ଧି ଆସିଲାଣି ତାହେଲେ ତମରି କଥା ରହ ହେଲେ ପଞ୍ଚୁଆତିରେ ତ କଥାଟା ପକେଇବାକୁ ପଡିବ ହାଟ ଭିତରେ କାହିଁକି ବ୍ରହ୍ମଜ୍ଞାନ କରିବା ସେଇଠି କଥାବାର୍ତ୍ତା ହବା ତମେ ଯାଅ ଘରକୁ ଯା ଆମ ଘରଣୀ ଅନେଇଥିବେ ତାହେଲେ ସାନ୍ତେ ସଞ୍ଜବେଳକୁ ଭାଗବତ ଟୁଙ୍ଗିକୁ ଆସିବା ପାଇଁ ପଞ୍ଚୁକୁ କହିଦେଉଛି ଜୟ ସାନ୍ତେ ଦେଖୁନାହାନ୍ତି କେତେ ବହପତାର ଆପଣଙ୍କ ମୁହଁ ଉପରେ ପୁଣି ଜବାବ ଦେଇକି ପଳେଇ ଯାଉଛି ହଉ ହଉ ଶଳା ଚାଲିଗଲା ଏକା ମାଘେ କେ କଣ ସୀତ ଯାଉଛି ସନ୍ଧି ଦେଖି ଶଳାକୁ ଏମିତିଆ ବିନ୍ଧି ଦେବି କାନ୍ଦି କାନ୍ଦିକି ଘରକୁ ଯିବ ଶଳା ସେଇଟା କା ବିଲ କିରେ ଗୋବିନ୍ଦା ଧାନ ତ କଣ ପୁରା ଶୁଆ ପାଖିଆ ବୁଲି ଆଇଲାଣି ଜୁଆର ସାନ୍ତେ ଥାଉ ବାପା ଥାଉ ଲୋ
ବୁଝିଲୁ କି ଗୋବିନ୍ଦା? ଆଜ୍ଞା। ଆଉ ବାପାଟା ବି ଠିକ ଏମିତି ଥିଲା, ଭାରି ମୂଳ ବିଜ୍ଞାନ ତାର। ଆଉ ଫି ସର୍ଣ୍ଣ ମତେ ନ ପଚାରିକି ଚାଷ ଜମି କି ଛୁଇବ କି? ସବୁ ତ ଆପଣଙ୍କ ଦୟାରୁ ସାନ୍ତେ। ଆଉ ଚାଷବାସ କେମିତି ଚାଲିଛି? ଏକୁଟିଆ ଲୋକ ସାନ୍ତେ, ଯେତିକି ପାରୁଛି। ଏକୁଟିଆ କ'ଣ? ଆରେ ସାନ୍ତେ ଆଉ କହୁଥିବେ ଅଛନ୍ତି। ଶୁଣୁ, ଭଲ ମନ୍ଦକୁ ବାପ ଭଳିଆ ବୁଝାବୁଝି କରିବୁ ନା? କଣ ଏମିତି ଲଗେଇ ଲଗେଇ ଧାନ ଗୁଡାକ ରହିଛୁ? ଆରେ ଓଲୁଟାକୁ ଧାନ ଚାଷ ଜଣା ନାହିଁ। ଶୁଣୁ, ଏମିତି ଯଦି ଲଗେଇ ଲଗେଇ ତୁ ଧାନକୁ ରହିବୁ, ଧାନ ଗଛ ନିସ୍ତାର ଦବ କେମିତି? ଅପଟ ପକା ଅପଟ ପକା ଫି ସନ ତ ମୁଁ ଏମିତି ରୁହେ, ଏ କ୍ଷେତଟି ମୋର ଭାତ ଆଣ୍ଟି ସାନ୍ତେ। ଆରେ ଜାଣିନୁ କି କ୍ଷେତରେ ଲକ୍ଷ୍ମୀ ସାନ୍ତାଣୀ ବାସ କରନ୍ତି? ଲକ୍ଷ୍ମୀ ସାନ୍ତାଣୀକୁ ଏମିତି ଲଗେଇ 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 ଯଦି କରିବୁ, ସେ ନିଶ୍ୱାସ ଦେବେ କେମିତି? ବନିଆ ଗୋବିନ୍ଦା ଆଜ୍ଞା। ଆରେ ଏଟାକୁ ବୁଝାଅ, ନିଘଞ୍ଚ କରି ଲଗେଇଲେ ଧାନ ଚାଷ ହୁଏ ନାହିଁ। ଆରେ ଓପାଡ଼ି ପକା ତାକୁ ସାହାଯ୍ୟ କର। ଆରେ ଯତ୍ନ ସହିତ ଓପାଡ଼ିବୁ ରେ, ଏଗୁଡା କାମରେ ଲାଗିବ। ଦେ ଦେ ଓପାଡ଼ି ପକା, ଲୁଟା ବୁଝୁ ନାହିଁ କେମିତି ଧାନ ଚାଷ ହୁଏ। ଭଲ କହିଲେ ଭଲ ବୁଝୁ ନାହିଁ। ତାର ସେ ଯାହା କରୁଛି କରୁ, ହେଲେ ଗୋଟାଏ କଥା ମନେ ରଖିଥା ଏ ପୁଅ, ଶୁଣୁ, ଧାନ ଯୋଉ କରଜ ନେଇଛୁ ତାର ଶୁଦ୍ଧ କଳନ୍ତରକୁ ବିଶ୍ୱାସ ଯଦି କମ ହବ, ତାହେଲେ କୋଉ ବୋପା ପିଠିରେ ପଡିବ ଦେଖିବି। ଯାଇଛା କର,